ବର୍ତ୍ତମାନ ବର୍ତ୍ତମାନ ସ୍ଥିତିକୁ ଦେଖିକରି କଂଗ୍ରେସ ଯେଉଁଭଳିଆ ଅବସ୍ଥାରେ ପିପୁଲିର ଅଛି, ବର୍ତ୍ତମାନ ଆମେ ପ୍ରାର୍ଥୀ କହୁଛେ ସମସ୍ତ ସବୁ ନେତୃସ୍ଥାନୀୟ ବ୍ୟକ୍ତି ଏବଂ ପଞ୍ଚାୟତ ଲିଡର ମାନେ ଯେଉଁମାନେ ସବୁ ଆଗଧାଡ଼ିର ଲୋକ ସେମାନଙ୍କୁ ଆଗେ ଟଚ୍ କର। ଟଚ୍ କରିସାରିଲା ପରେ ଯେଉଁ ନୋମିନେସନ ପରେ କଂଗ୍ରେସର ଆଭିମୁଖ୍ୟ ଯେମିତି ହେବା କଥା ସେମିତି ହେବ। ଲଢ଼ିବା କଥା ଯଦି ଆମେ ମୁଁ ବି ଜଣେ ଆଶାୟୀ ପ୍ରାର୍ଥୀ ଥିଲି, ମୁଁ ବି ଦୀର୍ଘ ଦିନର କଂଗ୍ରେସରେ କାର୍ଯ୍ୟ କରି ଆସୁଛି, କିନ୍ତୁ ହେଲେ କ'ଣ ହେଲା, ମୋତେ PCC ଟିକେଟ୍ ନଦେଇ ଜ୍ଞାନବାବୁଙ୍କୁ ଦେଲା। ତେଣୁ ଆମେ ସମସ୍ତେ ଯଦି ଏକତ୍ରିତ ହେବା ଏଠି କଂଗ୍ରେସ ଭଲ ରେଜଲ୍ଟ କରିବ ନିଶ୍ଚିତ, କାରଣ ଆମେ ସମସ୍ତେ ଏକତ୍ରିତ ହେବା ପାଇଁ ସେଇଟା ହେଉଛି କ୍ୟାଣ୍ଡିଡେଟ୍ଙ୍କ ଉପରେ ନିର୍ଭର କରେ ସେ କେମିତି ସମସ୍ତଙ୍କୁ ଏକତ୍ରିତ କରିବେ। ବିଗତ ଦିନରେ ପିପିଲି କଂଗ୍ରେସର ଗଡ଼ କୁହାଯାଉଥିଲା, ଏବେ ଗଡ଼ଟାକୁ BJD ଦଖଲ କରୁଛି, ପୁନର୍ବାର ସେ ଗଡ଼କୁ ଦଖଲ କରିବା ପାଇଁ କଂଗ୍ରେସ କ'ଣ ପ୍ରୟାସ ଆରମ୍ଭ କରିବ? ନାଇଁ, ଗଡ଼ ତ ପିପିଲି ହେଉଛି କଂଗ୍ରେସର ଗଡ଼, ଗଡ଼ କେବେ ଭାଗିଯାଏନି, ସେ ସେମିତି ହେଇଥିବ, ଗଡ଼ କେବେ ଭାଗିନି, ସେ ସେମିତି ହେଇଥିବ, ନଟି ମାରି ଯାଇଥିବ କି କ'ଣ ହେଇଥିବ ସେ ଅଲଗା କଥା, କିନ୍ତୁ ଗଡ଼ ଥିବ। କିନ୍ତୁ ପିପିଲି କଂଗ୍ରେସର ଅବସ୍ଥା ସେଇଆ ହେଇଛି, ନଟି ମାରି ଯାଇଛି କି ଲୁଳି ହେଇଯାଇଛି, କାରଣ ଅପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। କିନ୍ତୁ ତାକୁ ଆମେ ବର୍ତ୍ତମାନ ଆଉ ଥରେ ସମସ୍ତେ ଏକତ୍ରିତ ହେଇକିରି ସଫା ସୁତୁରା କରିକିରି ତା ଦେହରେ କେମିତି ପୁଣି ବାସସ୍ଥାନ ତିଆରି ହେବ ତା ବ୍ୟବସ୍ଥା କରିବୁ। କଂଗ୍ରେସ ଅଲରେଡ଼ି ପ୍ରସ୍ତୁତ ସରିଲାଣି, ଟିକେଟ୍ ଯେଉଁଦିନ ଘୋଷଣା ହେଲା ତା ପୂର୍ବରୁ ଆମେ ବି କେତେଟା ପଞ୍ଚାୟତ ପରିକ୍ରମା କରିଗଲୁଣି, ଆମ ପ୍ରଚାର ପ୍ରସାର ଆରମ୍ଭ କରିଛୁ। କଂଗ୍ରେସ ପୁରା ଆଗେ ରହିବ ପ୍ରଚାର ପ୍ରସାର ସବୁଠୁ, ଏଠି ପୁରା ମଇଦାନ ପୁରା ଲଢ଼ିଲା ଭଳିଆ ଲଢ଼ିବ କଂଗ୍ରେସ, ଏଠି ଆଉ ଏଥିରେ ଦ୍ୱିମତ ନାହିଁ। ଆମେ ସମସ୍ତେ ଏକତ୍ରିତ ହୋଇ କଂଗ୍ରେସ ଲଢ଼ିବୁ, ଆଉ କଂଗ୍ରେସ ଯେତେବେଳେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଏଠି ହେବ, କଂଗ୍ରେସ ବି ବାଜିମାତ ନେବ ଏଠି। ବାଇଲେନ୍ସ ହେଇନଥିଲା, ସେଥିରେ ହେବ, ଆମେ ସମସ୍ତେ ସଙ୍ଗେ ଟିକେ ବାଇଲେନ୍ସରେ ଅଲଗା ଥିଲା, ସେମାନଙ୍କ ତ ଶାସନ ଥିଲା, ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତାଙ୍କର ଗୋଟାଏ NSC ରେ 10 ମନ୍ତ୍ରୀ MLA ଏଠି ଡେରା ପକାଉଥିଲେ, ଏଥର କେତେ ଡେରା ପକେଇବେ? ନିଶ୍ଚିତ, ସେ ଜଣେ ଯୁବ ନେତା, ଯେମିତି BJD ଯୁବ ନେତା ଦେଇଛନ୍ତି, ଆମେ ବି କଂଗ୍ରେସ ପଛରେ ପଡ଼ିନୁ, ଭଲ ଛାତ୍ର ନେତାକୁ ତ ଆମେ ଦେଇଛୁ ଏଥରକ ମଇଦାନକୁ, ଓହ୍ଲେଇଛି ଛାତ୍ର ନେତା ନିଶ୍ଚିତ, ସେ ବି ବହୁତ ଦିନ ତାର ଦୀର୍ଘ 20-30 ବର୍ଷର ଏକ୍ସପିରିଏନ୍ସ ଅଛି, ବହୁ ପଦପଦବୀ ରେ ସେ କଂଗ୍ରେସ ପାଇଁ କାର୍ଯ୍ୟକ୍ରମ କରିଛି। ହଁ ନିଶ୍ଚିତ, କଂଗ୍ରେସ ପୁଣି BJD ସବୁ ଭୋଟ ଫେରି ଆସିବ କଂଗ୍ରେସକୁ। ଆପଣମାନେ ଦେଖନ୍ତୁ, ଆପଣମାନେ ତ ବହୁତ ପୁରୁଣା ଲୋକ, ଆପଣମାନଙ୍କୁ ପିପିଲି ଦେଲାଙ୍କ ଯେଉଁ ସାମ୍ବାଦିକ ସବୁ ଜଣା, ଆପଣ ଲୋକାଲ ସାମ୍ବାଦିକ, ଆପଣ ଘରେ ଘରେ ପରିଚିତ, ଜାଣିଛନ୍ତି ଭୋଟ କୋଉଠି, ଭୋଟ ବ୍ୟାଙ୍କ କ'ଣ ସବୁ ଜାଣିଛନ୍ତି। କଂଗ୍ରେସ ଲଢେଇ ହେବ BJD ସହିତ, BJP ସହିତ ନୁହେଁ, BJD କଂଗ୍ରେସର ଶତ୍ରୁ ହେଲା BJP। ଏଣ୍ଡ ଅଫ୍ ସ୍ପେକୁଲେସନ, ଟିକେଟ୍ଟା ମୁଁ ଆଜି ମୋତେ PCC ରୁ ଖବର ଆସିଥିଲା, ମୁଁ ଯାଇଥିଲି ପିପିଲି, ଆସିଥିଲି ମାନେ ବୁଲିବା ପାଇଁ, ଗୋଟେ କିଛି ପଞ୍ଚାୟତର ନେତୃତ୍ୱ ପାଖକୁ ଯିବା ପାଇଁ ବାହାରିଥିଲି, ବାଟରେ ଫୋନ୍ ଆସିଲା ତମେ PCC ଇମିଡ଼ିଏଟ୍ ପହଞ୍ଚ। ମୁଁ ଶଙ୍କା ଭିତରେ ଯାଇକି PCC ଯେତେବେଳେ ପହଞ୍ଚିଲି, ସେ ମୋତେ ଟିକେଟ୍ ମୋତେ ଡାକି ପ୍ରଦାନ କରି ଅଜୟ କୁମାର, PCC ସଭାପତି ତ ନାହାନ୍ତି, ନିଜର ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ଆମର ପ୍ରଭାରୀ, ଓଡ଼ିଶାର ପ୍ରଭାରୀ ଡକ୍ଟର ଅଜୟ କୁମାର ଜୀ, ଆଉ ଆମର ପୂର୍ବତନ ମନ୍ତ୍ରୀ, ଆଉ ଆମ ପ୍ରଚାର ଇଏ କମିଟିର ଯେଉଁ ଅଛି, ଆମର ଇଲେକ୍ସନ୍ କମିଟିର ଚେୟାରମ୍ୟାନ୍ ପ୍ରସାଦ ହରିଚନ୍ଦନ ମହୋଦୟ, ମୋତେ ଡାକି ଟିକେଟ୍ ପ୍ରଦାନ କରିବା ସହିତ ସମସ୍ତ ଆନୁଷାଙ୍ଗିକ ଜିନିଷ କଂଗ୍ରେସ ଦଳର ଦେଇଛନ୍ତି ଆରମ୍ଭ କରିବା ପାଇଁ। ସ୍ପେକୁଲେସନ ଥିଲା, ଆଜି ତାର ପରିସମାପ୍ତି ହେଇଯାଇଛି, ସେଥିପାଇଁ କହୁଛି ଏଣ୍ଡ ଅଫ୍ ସ୍ପେକୁଲେସନ। ଦେଖନ୍ତୁ ବର୍ତ୍ତମାନ ପିପିଲିର ଯେଉଁ କଂଗ୍ରେସ ମୁଖ୍ୟଙ୍କୁ ଧରି ବର୍ତ୍ତମାନ ଆପଣ ଆସିଛନ୍ତି, କଂଗ୍ରେସ କେବେଠୁ ପ୍ରଚାର ଆରମ୍ଭ କରିବ ଏବଂ ରାଜନୀତି ମଧ୍ୟ କେବେଠୁ ଓହ୍ଲେଇବ? ମୁଁ ଏ ଯୁଦ୍ଧରେ ନିମିତ୍ତ ମାତ୍ର, କଂଗ୍ରେସ ଦଳ ପ୍ରାର୍ଥୀ ହୋଇପାରେ, ମୁଁ ନିମିତ୍ତ ମାତ୍ର ଏ ଯୁଦ୍ଧରେ ସାରଥି, ଯେମିତି ମହାଭାରତର ସାରଥି ଶ୍ରୀକୃଷ୍ଣ ସର୍ବଶ୍ରେଷ୍ଠ, ଅର୍ଜୁନ କିଛି ନୁହଁ, ମୁଁ ଅର୍ଜୁନର ଭୂମିକା ନେଉଛି, ସାରଥିର ଭୂମିକା ନେବେ ଏଠି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପୂର୍ବତନ ଅଧ୍ୟକ୍ଷ, ସାରଥିର ଭୂମିକା ନେବେ ଗୌରନଦୀ ପ୍ରଧାନ, ଆମର ମାନେ ପ୍ରାର୍ଥୀ ଥିଲେ PPL NSC ର, ସାରଥିର ଭୂମିକା ନେବେ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର ମହୋଦୟ ଟାଟା ବାବୁ, ସାରଥିର ଭୂମିକା ନେବେ ନିରୁପମା ମିଶ୍ର ମାନେ ଜିଲ୍ଲାର ଅଧ୍ୟକ୍ଷ ମାନେ ମହିଳା କଂଗ୍ରେସ ଅଧ୍ୟକ୍ଷ, ଏବଂ ପ୍ରଦେଶର ମୁଖପାତ୍ର ନିଶିକାନ୍ତ ମିଶ୍ର ମହୋଦୟ, ଏବଂ ମୋର ସାଥୀ ସହକର୍ମୀ PCC ରେ ମୁଁ ସାଧାରଣ ସମ୍ପାଦକ ଅଛି, ସେ ମଧ୍ୟ ସାଧାରଣ ସମ୍ପାଦକ ଅଛନ୍ତି,
मोर साथी मानस आचार्य महोदय देखो देखो तो बर्तमान कांग्रेस बीजेपी और बीजेडी से निर्वाचन स्थल पिपिली पिपिली तो मुझे मटी छिड़ा है प्रथम मुद्दा हो चांदुआ जो चांदुआ को शिल्प को नहीं पिपिली डेलांगर हजार हजार महिला आपण झील मानने जो गुजरा मेटाते आसते मैंने आप चांदुआ मालिक मान सामग्री नहीं दिदिन चार दिन पाँच दिन रही से आसिक डिपोजिट कर पैसा नि प्रथम से फाइट करी चांदुआ शिल्पर विकास एवं चांदुआ शिल्पर जो मैंने अच्छा प्रोपराइटर जो प्रोपराइटर तर थैथान स्वतंत्र चांदुआ ओडिशा रे नुहे भारत वर्ष एवं पृथ्वी रे स्वतंत्र स्थान नहीं प्रथम तो चांदुआ शिल्पी आ शिल्पर के विकास हम हेलो टेन्थ एग्जामिनर्स आपण मैंने एमती एक स्कूल खोजुंट कि जो इंटीग्रेटेड कोचिंग पारे तेज टीएससी गुरुकुल जोग दिंतु जहाँ एकेडमिक लर्निंग पार्टनर फिजिक्स वाला सहित अनुमोदित कॉल 9438782020।